ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ମାଲକାନଗିରିର ମା ପ୍ରଭାବିତ ତୁଳସୀ ପାହାଡ ଉପରେ ବିଏସ୍ଏଫ୍ର ଯବାନମାନେ ଯୋଗ କରିଛନ୍ତି। ସବୁଠୁ ବଡ଼ କଥା ହେଲା ବିଏସ୍ଏଫ୍ ଯବାନମାନଙ୍କ ସହ ସ୍ଥାନୀୟ ଲୋକମାନେ ମଧ୍ୟ ସାମିଲ ହୋଇଥିଲେ ଆଉ ଯୋଗ କରିଥିଲେ। ଏ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ସେପରି କୋରାପୁଟର ଛତିଶଗଡ଼ ସୀମା ଦଣ୍ଡାବାଡ଼ିରେ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି।